ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତିନି ଦଳର ପ୍ରଚାର ଅଭିଯାନ ଜାରି ରହିଛି। ଗତକାଲି ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଭିନ୍ନ ଦଳର ପ୍ରଚାର କାର୍ଯ୍ୟକ୍ରମରେ ପରିବର୍ତ୍ତନ କରାଯାଇଥିବା ବେଳେ ବିଜେଡ଼ିର କାର୍ଯ୍ୟକ୍ରମ ବାତିଲ କରାଯାଇଥିଲା। ଆଜି ତିର୍ତ୍ତୋଲ ବ୍ଲକର ବିଭିନ୍ନ ପଞ୍ଚାୟତରେ ଦଳୀୟ ପ୍ରଚାର ରହିଛି। ସେହିପରି ବିଜେପି ପକ୍ଷରୁ ପ୍ରାର୍ଥୀ ରାଜକିଶୋର ବେହେରା ଗତକାଲି ଦଳୀୟ କର୍ମୀଙ୍କୁ ନେଇ ଅଢ଼ଙ୍ଗ ମଜୁରେଇ ଆଦି ଗାଁ ବୁଲିଥିଲେ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଭର୍ଚୁଆଲ ରାଲିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଜି ଦିନ ଦୁଇଟାରେ ଏହି କାର୍ଯ୍ୟକ୍ରମ ତିର୍ତ୍ତୋଲରେ ଆୟୋଜନ କରାଯାଇଛି। ସେହିପରି କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ଗତକାଲି ପ୍ରତିକୂଳ ପାଗ ସତ୍ତ୍ୱେ ରଘୁନାଥପୁର ଓ ତିର୍ତ୍ତୋଲ ବ୍ଲକର କେତେକ ଗାଁ ବୁଲି ଭୋଟରମାନଙ୍କୁ ଭେଟିଛନ୍ତି। ଆଜି କଂଗ୍ରେସ ଦଳର ରାଜ୍ୟ ପ୍ରଭାରୀ ଚେଲା କୁମାର ତିର୍ତ୍ତୋଲ ବ୍ଲକର ଜୟପୁର ଆସି ଏକ ଦଳୀୟ ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏଥର ତିନି ପ୍ରମୁଖ ରାଜନୈତିକ ଦଳ ଜୋରଦାର ପ୍ରଚାର ଅଭିଯାନ ଜାରି ରଖିଥିବା ବେଳେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ ବୋଲି କୁହାଯାଇଛି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର ଅଭିଯାନ ଜୋରଦାର ଚାଲିଛି। ଦେଖିବା ଯେତେବେଳେ କି କଂଗ୍ରେସ ପକ୍ଷରୁ ଜଣେ ଯୁବ ପ୍ରାର୍ଥୀଙ୍କୁ ଏଠି ଯେତେବେଳେ ପ୍ରାର୍ଥୀ କରାଯିବା ପରେ ବର୍ତ୍ତମାନ ଯୁବକ ମହଲରେ ବର୍ତ୍ତମାନ ଗୋଟେ ଉତ୍ସାହ ଦେଖାଯାଇଛି। ତେଣୁ ବର୍ତ୍ତମାନ ଗୋଟେ ଯୁବ ଗୋଷ୍ଠୀ ସମ୍ପୂର୍ଣ୍ଣ ଭାବେ ଗୋଟେ ତୟାର, କାରଣ ଯୁବ ବାହିନୀ ବର୍ତ୍ତମାନ ଯେମିତି କହାଯାଉଥିଲା ବିଜୁ ଜନତା ଦଳ, ତାକୁ ଟକ୍କର ଦେବା ପାଇଁ କଂଗ୍ରେସ ଦଳର ଯୁବ ଗୋଷ୍ଠୀ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଆମ ସହିତ ଅଛନ୍ତି ରାଜ୍ୟ ଯୁବ କଂଗ୍ରେସର ସଭାପତି ସ୍ମୃତିରଞ୍ଜନ ଲେଙ୍କା, ତାଙ୍କ ସହିତ ତାଙ୍କ ଟିମ୍ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ। ନିଶ୍ଚିତ ଭାବେ ଗୋଟେ ତିର୍ତ୍ତୋଲ ମାଟିର ସମ୍ମାନର ବିଷୟ। ତିର୍ତ୍ତୋଲ ମାଟି ନିଜ ପୁଅକୁ ଏଠି ପ୍ରାର୍ଥୀ କରିଛି କଂଗ୍ରେସ ଦଳ, ତେଣୁ ତିର୍ତ୍ତୋଲ ମାଟି ଲଢୁଛି, ଏଠି ଯୁବକ ସାଥୀମାନେ ଲଢୁଛନ୍ତି। ଯୁବ କଂଗ୍ରେସର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଏଠି ଅଛନ୍ତି, ଘର ଘର ବୁଲି ସମସ୍ତେ ଆମେ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗୁଛୁ। ଏବଂ ସବୁଠୁ ଗୋଟେ ପ୍ରମୁଖ ପ୍ରସଙ୍ଗ ଆପଣ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ଏମାନଙ୍କର ଏହି ଦୁଇ ପାର୍ଟିର ଦୁଇ ଦଳର ଯେଉଁ ଅନହୋଲି ଆଲିଆନ୍ସ ଅଛି ତାହା ଏକ୍ସପୋଜ୍ ହୋଇଯାଇଛି। ତେଣୁ ଆମ ପ୍ରାର୍ଥୀ ନିଶ୍ଚିତ ଭାବେ ତିର୍ତ୍ତୋଲ ମାଟିର ପ୍ରାର୍ଥୀ, ତେଣୁ ତିର୍ତ୍ତୋଲ ମାଟିକୁ ଜିତିବା ପାଇଁ ସମସ୍ତ ପ୍ରୟାସ କରିବେ। ମିତ୍ର କଂଗ୍ରେସ ତରଫରୁ ଭାଇଙ୍କ ଯୁବ କଂଗ୍ରେସ ପ୍ରେସିଡେଣ୍ଟଙ୍କ ସାଙ୍ଗରେ ମିଶିକି ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ, ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। କେମିତି ଆହୁରି ଭାଇ ଆମର ଭଲ ଭୋଟ୍ରେ ଜିତିବେ, ତାଙ୍କୁ ଆଉ କିଛି କୌଣସି ପ୍ରକାର ଯୁବ କଂଗ୍ରେସ ଯୁବମାନଙ୍କ ଦ୍ୱାରା ଯାହା ସହଯୋଗ ସହଯୋଗ ମିଳିବା କଥା ଆମେ ସେଇ ଦେଖିବେ। ତିର୍ତ୍ତୋଲରେ ମହିଳାଙ୍କର ଭୋଟ୍ ଆଉ ଛାତ୍ର ଯୁବକ ସମସ୍ତଙ୍କର ଭୋଟ୍ ହିମାଂଶୁଙ୍କ ସପକ୍ଷରେ ଯିବ, କାରଣ ହିମାଂଶୁ ଯେତେବେଳେ ଆସିବେ ତିର୍ତ୍ତୋଲ ମାଟିରେ ଏଠି ଯୁବକମାନଙ୍କର ବିକାଶ ହେବ, ମହିଳାମାନଙ୍କର ବିକାଶ ହେବ। ଦେଖନ୍ତୁ ପୁରା ଯୁବ ଗୋଷ୍ଠୀ ଆଜି ସଜାଗ ଅଛି ତିର୍ତ୍ତୋଲ ମାଟିରେ, ଯୁବ କଂଗ୍ରେସ ପୁରା ସଜାଗ ଅଛି। ଆଗକୁ ଦେଖିବେ ଯୁବ କଂଗ୍ରେସ ଏଠି କୋଉଭଳି କାମ କରିବ, କୌଣସି ଦ୍ୱିମତ ନାହିଁ, ଆମର ଏଠି ହିମାଂଶୁ ଭାଇ ପୂର୍ଣ୍ଣ ମାତ୍ରାରେ ବିଜୟ କରିବେ। ଦେଖନ୍ତୁ ଆମେ ବିଭିନ୍ନ ପ୍ରକାର ମୁଦ୍ଦାକୁ ନେଇକି ଲୋକମାନଙ୍କ ପାଖକୁ ଯାଇଛୁ, ଲୋକମାନଙ୍କ ପାଖରେ ଗୋଟେ ପଜିଟିଭ ରେସ୍ପନ୍ସ ଅଛି। ହିମାଂଶୁ ଜଣେ ଭଲ ପିଲା, ଯେଉଁ ତିନି ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ଭିତରେ ହେଉଛି ହିମାଂଶୁ ବେଷ୍ଟ ପିଲା, ଯେ ଆଗରୁ ସୋସିଆଲ ସର୍ଭିସରେ ଥିଲା, କୌଣସି ସ୍ୱାର୍ଥ ନଥାଇ ସେ ଲୋକମାନଙ୍କର ଯେଉଁଭଳି ଭାବରେ ସେବା କରିଛି, ବନ୍ୟା ଟାଇମ୍ରେ ହେଉ କି ଶୀତ ଦିନ ହେଉ, କମଳ ବାଣ୍ଟିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲୋକମାନଙ୍କର ସେବା କରିଛନ୍ତି। ତେଣୁକରି ଲୋକମାନଙ୍କ ପ୍ରତି ଗୋଟେ ପଜିଟିଭ ରେସ୍ପନ୍ସ ଆସୁଛି, ନାଇଁ ହିମାଂଶୁ ହେଉଛି ଆମ ମାଟିର ପୁଅ, ତେଣୁକରି ଆମେ ତାକୁ ନିଶ୍ଚିନ୍ତ ଭାବରେ ଭୋଟ୍ ଦେବୁ। ହିମାଂଶୁ ଭୂଷଣ ମଲ୍ଲିକ ଯିଏ ଅଛନ୍ତି କଂଗ୍ରେସ ପ୍ରାର୍ଥୀ, ତାଙ୍କୁ ବିଜୟ କରିବେ ଏ ଆଶା ତାଙ୍କ ପାଖରେ ରହିଛି। ଜଗତସିଂହପୁର ରଘୁନାଥପୁର ବ୍ଲକରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।